ସାଙ୍ଗମାନେ ଆପଣମାନେ ଯଦି ଏମିତି ଘରେ ମାଲପୁଆ କରିବାକୁ ତିଆରି କରିବା ପାଇଁ ଚାହୁଁଛନ୍ତି ତ ଆସନ୍ତୁ ଦେଖିବା ମୁଁ ଏ ମାଲପୁଆ କେମିତି କରିଛି। ତ ଆସନ୍ତୁ ଦେଖିବା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ସୁନ୍ଦର ରେସିପି ପୁଣି ନେଇ ଆସିଛି। ତ ଆସନ୍ତୁ ଦେଖିବା। ଦେଖନ୍ତୁ ମୁଁ ମାଲପୁଆ କରିବା ପାଇଁ ଏଠି ଯୋଡ଼େ ପାଚିଲା କଦଳୀ ନେଇଛି। ତ ଟିକେ ବଡ଼ ସାଇଜ୍ ପାଚିଲା କଦଳୀ ଟିକେ ନେଇଯାଇଛି। ତ କଦଳୀ ପାଚି ଆସିଥିଲା। ଏମିତି ବି ଥଣ୍ଡା ହେଉଛି ତ ଏମିତି ଖାଇଲା ମାନେ ଥଣ୍ଡା ହେବ, ସେଥିପାଇଁ କଦଳୀ ଆଉ ନଷ୍ଟ କରିବି, ସେଥିପାଇଁ ତାକୁ ମୁଁ ମାଲପୁଆ କରିବି ବୋଲି ଏଠି ରଖି ଦେଉଛି ଆପଣଙ୍କୁ। ତ କଦଳୀକି ପ୍ରଥମେ ଏମିତି ତାକୁ ଚୋପା ଛଡ଼େଇ କାଟି ନେଲି। କାଟିକି ତାକୁ ଏମିତି ଗ୍ରାଇଣ୍ଡିଙ୍ଗ କରିଦେଲି। ତ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାପରେ ଏପଟେ ଗୋଟେ କଂସାରେ ମୁଁ ନେଇଗଲି ମଇଦା କିଛି। ମଇଦା ଅଳ୍ପ 2 ଚାମଚ ଖଣ୍ଡେ ସୁଜି ତା ଦେହରେ ଆଡ଼୍ କରିଦେବେ। ତାପରେ ଏଇ ଯେଉଁ ବାଟିକି ରଖିଥିଲେ କଦଳୀ ତକ ଗ୍ରାଇଣ୍ଡିଙ୍ଗ କରିଥିଲେ, କଦଳୀ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ତା ଦେହରେ 2 ଚାମଚ ଚିନି ଦେଇଥିଲି। ଅଳ୍ପ ଟିକେ ଚିନି ଦେଇଥିଲି, କାହିଁକିନା ଆମେ ଯେଉଁ ଶିରା କରିବା, ଶିରାରେ ମାଲପୁଆଟା ପଡ଼ିବ ନା, ତ ସେଥିପାଇଁ ଅଳ୍ପ ଚିନି ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ଦେଖନ୍ତୁ ସେଇ ଯେଉଁ ଆଣରେ ମୁଁ ଟିକେ ଅଳ୍ପ ଲୁଣ ପକାଇ ଦେଇଥିଲି। ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେଲେ ଭଲ ଲାଗେ, ତା ଟେଷ୍ଟ ଅଲଗା ଆସେ। ଦେଖନ୍ତୁ ଗୋଳାଟା ବେଶୀ ପାଣିଆ କରିବେନି କି ବେଶୀ ବହଳିଆ କରିବେନି, ମିଡ଼ିୟମ୍ ସାଇଜ୍ର ରହିବ। ଦେଖନ୍ତୁ ଆମର ଗୋଳାଟା ବି ବହୁତ ସୁନ୍ଦର ଭାବରେ ଆଣଟା ହେଇଛି। ତାପରେ ଆମେ ଗ୍ୟାସ୍ ଏପଟେ ଅନ୍ କରିକି କଢ଼େଇ ବସାଇ ନେବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ପ୍ଲିଜ୍ ଲାଇକ୍ କମେଣ୍ଟ ସେୟାର କରିବାକୁ ଭୁଲିବେନି। ମୋ ଚ୍ୟାନେଲକୁ ସବସ୍କ୍ରାଇବକୁ ଜମା ଭୁଲିବେନି। ଦେଖନ୍ତୁ ଏଠି ମୁଁ ଶିରା ପ୍ରସ୍ତୁତ ପାଇଁ 1 କପ୍ ଚିନି ନେଇଥିଲି। ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଘରେ ମାଲପୁଆ ତିଆରି କରୁଛି, ସେଥିପାଇଁ ମୁଁ ଅଳ୍ପ ନେଇକି କରିଛି। ତ ଏଠି ଗୋଟେ କଢ଼େଇରେ ମୁଁ ଏଠି 1 କପ୍ ଚିନି ଆଉ 1 କପ୍ ପାଣି ଦେଇକି ଶିରା ପ୍ରସ୍ତୁତ କରିଥିଲି। ତାପରେ ଆଉ ଗୋଟେ କଢ଼େଇରେ ଏପଟେ ମୁଁ ସେ ମାଲପୁଆକୁ ଛାଣି ନେଉଛି। ଦେଖନ୍ତୁ ମାଲପୁଆ ଗୋଟେ ସାଇଡ଼୍ ହେଇଗଲାଣି, ତାପରେ ଓଲଟେଇ ଦେଇଛି ଆଉ ଗୋଟେ ସାଇଡ଼୍। ତାପରେ ଆମେ ଗରମ ଥିଲା ଶିରାଟା, ତ ସେ ଶିରାରେ 2 ମିନିଟ୍ ଖଣ୍ଡେ ତାକୁ ବୁଡ଼େଇକି ରଖିଦେବା, ତାପରେ କାଢ଼ି ନେବା। ଦେଖନ୍ତୁ ମୋର ମାଲପୁଆ ହେଇଗଲା ରେଡ଼ି। କେମିତି ହେଇଛି ନିହାତି କମେଣ୍ଟ ମାଧ୍ୟମରେ କହିବେ। ଆଉ ମାଲପୁଆଟା ସତରେ ବହୁତ ଟେଷ୍ଟି ହେଇଥିଲା। ପ୍ରଥମ ଥର ଯେହେତୁ କରିଥିଲି ମୁଁ ଡରି କରିଥିଲି, କିନ୍ତୁ ମାଲପୁଆ ବହୁତ ବଢ଼ିଆରେ ଟେଷ୍ଟି ହେଇଥିଲା। ବହୁତ